हेलो फ्रेंड्स, ମୁଁ ରଶ୍ମିରେଖା ଲେଙ୍କା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବିରେ ବହୁତ ଗୁଡ଼ିଏ ପନିପରିବା ମିଶାଇକି ଗୋଟେ ତରକାରୀ ବନେଇବା। ଆକୁ ଆପଣ ରୁଟି ପରଟା ସହିତ ଖାଇବେ, ଇଏ ବହୁତ ଟେଷ୍ଟି ଲାଗିବ। ଏବେ ଶୀତ ଦିନ ଚାଲିଛି, ସବୁ ପନିପରିବା ଏବେ ଆଭେଲେବୁଲ୍ ଥାଏ, ଆପଣମାନଙ୍କୁ ଇଜିଲି ମିଳିଯିବ। ତେବେ ଚାଲନ୍ତୁ ଏହି ତରକାରୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଗୋଟିଏ ଛୋଟ ସାଇଜ୍ର ବନ୍ଧାକୋବିକୁ ଏମିତି ବଡ଼ ବଡ଼ କରି କାଟିକି ନେଇଛି। ଏହିପରି ଭାବରେ ଦୁଇଟା ଆଳୁକୁ ଛୋଟ କରି କାଟିକି ନେଇଛି। କଖାରୁ, ଗାଜର, ବାଇଗଣ, ସାରୁ, ବିନ୍ସ, ମାଟି ଆଳୁ, ଗ୍ରୀନ୍ ମଟର, ମୁଁ ଏଠି ଏହିସବୁ ଭେଜିଟେବଲ୍ସ ୟୁଜ୍ କରିବି। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଭେଜିଟେବଲ୍ସ ୟୁଜ୍ କରିପାରିବେ। ଭେଜିଟେବଲ୍ସର ମାତ୍ରା ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ବି କରିପାରିବେ। ଦୁଇଟା ପିଆଜକୁ ଛୋଟ କରି କାଟିକି ନେଇଛି, ଖଣ୍ଡେ ଅଦା, 4-5 ପକଡ଼ା ରସୁଣକୁ ଗ୍ରେଟ୍ କରିକି ନେଇଛି, ଆଉ ଦୁଇଟା ଟମାଟୋକୁ ଛୋଟ କରି କାଟିକି ନେଇଛି। ଆଉ ତା ଛଡ଼ା ଏଠି ମୁଁ ମସଲାରେ ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, କିଛି ତେଲ ନେଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଆଉ କିଛି ଧନିଆ ପତ୍ରକୁ ଏଠି ମୁଁ ଛୋଟ କରି କାଟିକି ନେଇଛି। ଏବେ ଆମେ ତରକାରୀ ବନେଇବା। ସେଥିପାଇଁ ଏଠି ଗୋଟିଏ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 3 ଚାମଚ ତେଲକୁ ଦେଇକି ଗରମ କରିନେବା। ତେଲ ଗରମ ହେବା ମାତ୍ରେ ସେଥିରେ ଆମେ ଜିରାକୁ ପକାଇକି ଫୁଟେଇ ନେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ ଅଦା ରସୁଣର ଛେଚାକୁ ଦେଇକି ଅଧ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଫ୍ରାଏ କରିନେବା, ଯେଉଁଥିରେ କି ଅଦା ରସୁଣ ଥିବା ର ସ୍ମେଲ୍ ପଳେଇଯିବ। ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା, ପିଆଜ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। 4-5 ମିନିଟ୍ ଆକୁ ଏମିତି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ପିଆଜ ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପାଇଁ କୁକ୍ କରିବା, ଆଉ ମଝିରେ ମଝିରେ କଭରକୁ ବାହାର କରିକି ଆକୁ ଥରେ ଥରେ ଗୋଳେଇବା, ନହେଲେ ଏଇଟା ପୋଡ଼ିଯିବାର ଚାନ୍ସ ରହିଥାଏ। 4 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଟମାଟୋ ଏଠି ସଫ୍ଟ ହେଇଛି। ଆକୁ ଆମେ ଭଲ ଭାବରେ ଏମିତି ମ୍ୟାସ୍ କରିନେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ଏଥିରେ ଏବେ ଆମେ ସବୁ ଡ୍ରାଇ ମସଲା ଆଡ଼୍ କରିବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଆକୁ ସବୁ ପକାଇଦେବା। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ପାଇଁ ମସଲାକୁ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ଏଥିରେ ଆମେ ସବୁ ପରିବାକୁ ପକାଇବା। ବନ୍ଧାକୋବି, କଖାରୁ, ଆଳୁ, ବାଇଗଣ, ଗାଜର, ଦେଶୀ ଆଳୁ, ସାରୁ, ବିନ୍ସ, ଗ୍ରୀନ୍ ମଟରକୁ ଆମେ ପରେ ପକାଇବା। ଏହି ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେବା। ପରିବାକୁ କୁକ୍ କରିବା ପାଇଁ ଏଠି ମୁଁ ବିଲକୁଲ ପାଣି ୟୁଜ୍ କରିବିନି। ଆପଣ ଚାହିଁଲେ ଏଠି ଅଳ୍ପ ଟିକେ ପାଣି ୟୁଜ୍ କରିପାରିବେ। ତ ଏବେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର କରିକି କୁକ୍ କରିବା ପରିବା ସିଝିବା ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ କଭରକୁ ବାହାର କରିକି ଏମିତି ବାର ବାର ଗୋଳଉଥିବେ, ନହେଲେ ଏଇଟା ପୋଡ଼ିଯିବାର ଚାନ୍ସ ରହିଥାଏ। ପୁଣି ଆକୁ କଭର କରିକି କୁକ୍ କରିବେ। 7-8 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ତରକାରୀକୁ ଟିକେ ଆମେ ଭଲ ଭାବରେ ଗୋଳେଇଦେବା। ପରିବା ଏଠି ସିଝି ଆସିଲାଣି। ଏଇ ଟାଇମ୍ରେ ଆମେ ଗ୍ରୀନ୍ ମଟରକୁ ପକାଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିକି ପୁଣି ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର କରିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇଦେବା। ପରିବା ଏଠି ସିଝିଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଗୋଟେ ଗୋଟେ ପରିବାକୁ ଏମିତି ଟିକେ ଟିକେ ମ୍ୟାସ୍ କରିନେବା, ଯାହାଦ୍ୱାରା କି ତରକାରୀଟା ଟିକେ ବହଳିଆ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଇଏ ଏବେ ହେଇଗଲା। ଲାଷ୍ଟରେ ଏଥିରେ ଆମେ ଗରମ ମସଲା ପାଉଡ଼ରକୁ ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏହିସବୁ ଜିନିଷର ଫ୍ଲେଭର ଭଲ ଭାବେ ତରକାରୀ ଆସିବା ପାଇଁ ଆକୁ ଆମେ 20 ସେକେଣ୍ଡ ପାଇଁ କୁକ୍ କରିନେବା। 20 ସେକେଣ୍ଡ ପରେ କଭରକୁ ବାହାର କରିକି ଭଲ ଭାବରେ ଥରେ ମିକ୍ସ କରିଦେବା। ତ ଏବେ ଆମର ସ୍ୱାଦିଷ୍ଟ ବନ୍ଧାକୋବି ତରକାରୀ ବା ବନ୍ଧାକୋବି କଷା ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ତରକାରୀକୁ ଗୋଟେ ଜାଗାକୁ ସର୍ଭ କରିନେବା। ଏବେ ଆମର ବନ୍ଧାକୋବି ତରକାରୀ ରେଡ଼ି ହେଇଗଲା। ଆପଣମାନେ ଆକୁ ରୁଟି ପରଟା ସହିତ ଖାଇବେ, ଇଏ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣମାନେ ଏମିତି ବନ୍ଧାକୋବି ତରକାରୀ ଘରେ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.